Hey, dog, I have a lot. हेलो हाय नमस्कार वेलकम बैक टू माय यूट्यूब चैनल। सो आज हूँ पूरा होल डे पूरा पैक अच्छी। फास्ट मोर गोटे कोलाबरेशन गोटे अच्छी जबार अच्छी ताकि देन मोर टे इच्छा हो पूरी जावाई एक्चुअली पूरी जी यहीं मत एक्चुअली समुद्र को भारी डर बट आज गोटे एमती किसी गोटे जिनस गोटे मतलब ट्राए कर जोटा कि लाइफ फास्ट टाइम करुँचे बट मत जिन मतलब भारी डर देखे आपन को आगे भिडियो मुझे कौन टाइम ट्राए करापर आज हूँ अभी भाई मम्मी बर्थडे अच्छी इवनिंग को देन तक 50K भी हो जाए तार भी गोटे सेलिब्रेशन भी गोटे हम मुझे पूरा देखे कमी कौन रोलाटे आज हूँ कोलाब्रेशन पेला अमरू सहित कलेक्शन बहुत बढ़िया आए हूँ ओनर पूजा आर कलेक्शन एक्चुअली एबका जमीन सब ट्रेंडी कलेक्शन सब खोजुचे से टाइप सब कलेक्शन रखुच्च फ्रेंडली बजेट सहित भी आने एत कम बजेट रखुंत बढ़िया बढ़िया कलेक्शन रखुच्च कौन सब तक सब रखुं सब ड्रेस इंडियान वेस्टर्न टॉप्स वगैरह भी सबकि रखुच्च मुझे सब भिडियो सबकि देखेदेवि आर सब प्राइस वगैरह आपको इंस्टाग्राम मिल रिल सहित तो आप देखीदे मुझे एड्रेस आई डी नेम टा भी मुझे मेनसन करदेवि तो आसिकी आप आराम से नहीं पारे आदि चाहूँ कि आप अर्डर भी देवाई कि भी जिनस टी सार्ट हो या गाउन हो कि भी तक देते ऑर्डर भी बनई पारे तो वीडियो टी पूरा देखिए टोटल आसिकिना इको रिटेक्ट पाखे पहुँची गले आमती सडन टे मुड है आसिकिना बुलाबूली करजय करना जावाई आसु तो देखा ता भर के कौन एंजय हो Thank you.
ଯେମିତି ଭାଇ ଯାଇକି ନା ମୁଁ ଆସିଛି ସେଇଟା ଭାଇ ମୁଁ ହିଁ ଜାଣିଛି ଯୋଉ ଫିଲ୍ଡଟା ମୁଁ ନେଇଛି ଆଉ ଭୁଲସେ ବି ଯିବିନି କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ଆପଣମାନେ ବ୍ଲଗ୍ରେ ଦେଖିବେ କେମିତି କ'ଣ ମାନେ ମରଣ ମୋ ସହିତ ଛୁଇଁକିନା ଆସିଛୁ ଆଉ କ'ଣ କରିବି ମୁଁ ପୁରା ଡାଲମା ପୁରା ଡାଲମା ତ ମୋତେ 5 crore ଯୋଉ ମାଗିଥିଲ ପଇସା ତମେ କ'ଣ ମୋତେ ମାଗିଥିଲ ସରପ୍ରାଇଜ ପାର୍ଟି ହେଉଛି ନା କଣ ଆଣ୍ଟି କାହା ବର୍ଥଡେ ଆଣ୍ଟି ହାପି ବର୍ଥଡେ ଭଲ ମରା ହେଇଛି ଅଙ୍କଲ ଦେଇଛନ୍ତି ତ ₹5,000 ଏମିତି କଣ ହେଇଛୁ ସିଏ କଣ ଆରେ ତାହେଲେ ଗୋଟାଏ ତାହେଲେ ଦିଅ କଣ 20 କି ଏ ହେ 50 କେ 20 କି ଆରେ ତାର ତମେ ଏ ରାହୁଲ ତ ପ୍ୟାଣ୍ଟ ଫାଟିଛି ଆଉ ଗୋଟେ କହିଛି ଆଣିଲ ଟୋଟାଲ କାଟିଦବା ହାଫ ପ୍ୟାଣ୍ଟ କରିଦବା ଏଇଟା 10 ଟିକେ ସେଟା ରାତି ହେଲେ 10 ମନେ ପଡେ ଜୁନୁ ସେଠି ଲୁଚିଛୁ କାହିଁକି ହଁ କଣ ଭାଇ ବହୁତ ପ୍ରକାର
ଖାଉଛନ୍ତି ସେ ଗୋଲାପ ଫୁଲଟା ଅଙ୍କଲ ଦେଇଛନ୍ତି ନା ସେ ଗୋଲାପ ଫୁଲଟା ଦେଖାନ୍ତୁ ହଁ ବଢିଆ ସୁନ୍ଦର ଦେଖାଯାଉଛି ଆରେ ଝୁନୁ ଆଜି ଝୁନୁର ବୋଧେ ବଡେ ହଉ ଗୋଟେ ଦୁମ୍ ଦୁମ୍ କିନା ଗୋଟେ ତମ ରଙ୍ଗ ଆରେ ଝୁଲୁର ନାକଟା ବଙ୍କା ହେଇଗଲାଣି ମାଡ କହିକି ନାକ ବଙ୍କା କରିଦେଲେ ଭାଇ ଏତେ ବାଡେଇଛନ୍ ଭାଇ ଏତେ ବାଡେଇଛନ୍ତି କଣ କରେ ଆରେ ଭାଇ ତମକୁ ଏମିତି କଣ ଦେଖାଯାଉଛ ଲାଲିଆ ଧଳା ହଳଦିଆ ନାଇଁ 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 ବଢିଆ ଦେଖାଯାଉଛ ପଚାଶ କେ ହେଲା ଝୁମୁରିକି ସାଇଡ କର ବୋପା ତାହେଲେ ଆଉ ଗୋଟେ ତିନି ପକେଇଲେ ଆରେ ଡାଲେମା ତ ମେନ୍ ମୁଖ୍ୟ ବସ ସ୍କୁଲ ଯାଇନାହିଁ ଅଙ୍ଗନବାଡି ଭାଙ୍ଗି ଗଲା ତ ପଳେଇଲି ସମସ୍ତଙ୍କୁ ତ କେକ୍ ଦେଇପାରିବିନି ମୁଁ ଖାଇଦଉଛି ଆମକୁ ଦେଇପାରିବି ତ ଏତିକି କମ କିନ୍ତୁ ଜିତୁକୁ ଟିକେ ଦେବି କିନ୍ତୁ ଆଗ ଜିତୁ ଆମ ରାବି ଓଡ଼ିଆ ବ୍ଲଗ୍ସ ର ମେନ୍
ଆମର ଯିଏ ଖାଇବ ସେ କହୁଛି ଅଧାର ଖାଇବ ଆଉ ତାପରେ ସମୀରନ ଅଛନ୍ତି ଏଠି ଆମ ଗହଣାରେ ଅଛନ୍ତି ଭାଇ ଏମିତି କାମ କର ଘରେ କେମ୍ପାଗୋଡ଼ରେ କେମ୍ପାଗୋଡ଼ରେ ବା ଭଲସେ ଆରେ ଝୁମୁରି କଣ ଦରକାର କହ ସ୍ୱାମୀ କହ ଆକାଶ ରାଉତ ହୋଲିର ପ୍ରିପାରେସନ କାଇଁ ତୁ ନା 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 ତୁ କପଲ୍ସ ରେ କଣ କରିବୁ ସବୁ ପଡିବ ଯେ ତୁ ତା ବାପା ତୁ ଯା ଓ ବୁଝିଗଲି ବୁଝିଗଲି ଯୋଉ କଣ ସେଇଟା ଜାମ୍ବ ବାନ କାଇଁ ତମେ ତମେ ହୋଲି କରିବାକୁ ଯିବ କ୍ୟାମେରା କିଛି କହିବ ପକେଇବି ଡାଇରେକ୍ଟ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଠାକୁରରେ କିଏ ନା ମୁଁ କଦଳୀ ଖାଇନି ନା ଭୋଗ ଚଢା ହେଇଛି ତ ଭୋଗ ଚଢା ହେଇଛି କଣ କରିବ ସତରେ ହୋଲି ପ୍ଲାନ୍ଟା କର ସିରିୟସ୍